ଭିଡ଼ିଓ ଆଜି ପାଇଁ ଡାଲପୁରୀ ପାଇଁ ଚଣା ଆସି ଯାଉଛି ଗୋଟେ ସିଟିରେ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ହଳଦୀ ଟିସ୍ପୁନ୍ 1 teaspoon ଚିଲି ପାଉଡ଼ର 1 teaspoon ଆଣ୍ଡ 2 teaspoon ଗରମ ମସଲା धनिया पाउडर मिक्स इट वेल लुण स्वाद अनुसार मिक्स इट वेल भलिना मैश मिक्स कसा हो सारानी एवं डाली पड़ी कसाप भलरे सब कसा हो କଞ୍ଚା ଲଙ୍କା 4 କଟା ହେଇଛି ରସୁଣ 4 ପକା ଇଏ ସବୁ ଗ୍ରାଇଣ୍ଡିଂ ହେବ ଚଟଣି ସକାଶେ ଲୁଣ ଟିକେ ଦିଆହେବ ସ୍ୱାଦ ଅନୁସାରେ ଚଟଣି ରେଡ଼ି ଏବେ ଇଏ ରେଡ଼ି ହେଇଯାଇଛି ଡାଲ ପୁରି ଆଉ ଧନିଆ ପତ୍ର ଚଟଣି ଦେଖିବା ତାର ଟେଷ୍ଟ କେମିତିଆ ନୂଆ କରିକି ଆମେ ତିଆରି କରିଛୁ ଡାଲ ପୁରି ଆଉ ଧନିଆ ପତ୍ର ଚଟଣି ଫାଷ୍ଟ ଟାଇମ୍